ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଘରର କେଉଁ ଦିଗରେ ବଡ଼ ବଡ଼ ଗଛ ରହିଲେ ଶୁଭ ଫଳ ମିଳିଥାଏ। ଚାଲନ୍ତୁ ଆମେ ଜାଣିବା। ଗୃହର ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ବଡ଼ ବଡ଼ ବୃକ୍ଷ ରୋପଣ କରିବା ପାଇଁ ବାସ୍ତୁଶାସ୍ତ୍ର ମତ ପ୍ରକାଶ କରେ। ସାଧାରଣତଃ ସୂର୍ଯ୍ୟଙ୍କର ଇନଫ୍ରାରେଡ୍ ରଶ୍ମି ସନ୍ଧ୍ୟାରେ ପଶ୍ଚିମ ପାର୍ଶ୍ୱ ଝରକା କିମ୍ବା କବାଟ ଦେଇ ଗୃହ ମଧ୍ୟକୁ ପ୍ରବେଶ କରିଥାଏ। ଏହି ରଶ୍ମି ଦେହ ପକ୍ଷେ ଆଦୌ ହିତକାରକ ନୁହେଁ। ଏଣୁ ପଶ୍ଚିମ ପାର୍ଶ୍ୱରେ ବଡ଼ ବଡ଼ ବୃକ୍ଷରୋପଣ କରି ସୂର୍ଯ୍ୟଙ୍କର ସେହି ଇନଫ୍ରାରେଡ୍ ରଶ୍ମିକୁ କିଛି ମାତ୍ରାରେ ପ୍ରତିରୋଧ କରିହେବ। ଦ୍ୱିତୀୟତଃ, ଦକ୍ଷିଣ ପାର୍ଶ୍ୱରୁ ଅଧିକାଂଶ ସମୟ ବହୁ ବେଗରେ ପବନ ବହୁଥିବାରୁ ବର୍ଷାରେ ପାଣି ଛିଟିକା ଝରକା କବାଟ ଦେଇ ଗୃହ ମଧ୍ୟକୁ ପଡ଼ିଥାଏ କିମ୍ବା ବାରଣ୍ଡା ଓଦା ହୋଇଥାଏ। ଏଣୁ ଦକ୍ଷିଣ ଦିଗରେ ମଧ୍ୟ ସେହିପରି ବଡ଼ ବଡ଼ ବୃକ୍ଷରୋପଣ କରି ବର୍ଷା ପାଣି ଛିଟିକାରୁ କିଛି ମାତ୍ରାରେ ନିୟନ୍ତ୍ରଣ କରିହେବ।